ସୁଭଦ୍ରା ଯୋଜନାରେ ଯେଉଁମାନେ ଟଙ୍କା ପାଇନ, ସେମାନଙ୍କ ପାଇଁ କି ବହୁତ ବଡ଼ ଖୁସିର ଖବର ନେଇକି ଆସିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତା ସହିତ ଆମର ଭଉଣୀ ଯିଏ ଅଛନ୍ତି ପ୍ରଭାତୀ ପରିଡ଼ା। ଏଇ ଯେଉଁ ସୁଭଦ୍ରା ଯୋଜନା ଯେତେବେଳେ ଆପ୍ଲାଏ ହେଲା 4 ତାରିଖରୁ, ଯେତେବେଳେ ପ୍ରଥମ ତାର କିସ୍ତି ଦିଆହେଉଛି 17 ତାରିଖରେ, ସେଇ କିସ୍ତି ପାଇଥିଲେ କିଛି ଅଳ୍ପ ସଂଖ୍ୟକ ମହିଳାମାନେ, ତା ସହିତ ଅଧିକା ସଂଖ୍ୟାର ମହିଳାମାନେ ପାଇନଥିଲେ। ଯାହାଫଳରେ ଯାହା କୁହାଯାଉଛି 25% ପାଇଥିଲେ, 75% ପାଇନଥିଲେ। ଯେଉଁ ତାଙ୍କର ପାଇନଥିଲେ, ତାଙ୍କର ବହୁତ ଦିନ ବିଭିନ୍ନ ପ୍ରକାର ଆଲିଗେସନ୍ ମଧ୍ୟ ଆସିଥିଲା। ବିଭିନ୍ନ ପ୍ରକାର CSC centre, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଯାଇକି ସେମାନେ ବିଭିନ୍ନ ପ୍ରକାର ଅପବାଦ, ତାଙ୍କୁ ମାନଙ୍କ ଗାଳି ଗୁଲଜ ମଧ୍ୟ କରିଥିଲେ, ଯେ କି କେଉଁ ଟାଇପ୍ର ଫର୍ମ ପକେଇଲ ଯେ କି ତାଙ୍କର ପଇସା ଆସିଲାନି, ଆମର ପଇସା ଆସିଛି। ଏନ୍ ଟାଇପ୍ର ବିଭିନ୍ନ ପ୍ରକାର ଅଳିଆ ମଧ୍ୟ ସେପଟେ ଇସ୍ୟୁ ହେଇଥିଲା। ତା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି, ସରକାର ଯିଏକି ମୋହନ ଚରଣ ମାଝୀ, ସିଏ ତାଙ୍କର ପ୍ରିପାରେସନ୍ ଠିକ୍ ନଥିଲା। ଏକାବେଳେ ଆମର ଫର୍ମ ପଡ଼ି ସାରିଥାନ୍ତା, ତାପରେ ଯାଇକି ସମସ୍ତଙ୍କୁ ଏକା ସାଙ୍ଗରେ ପଇସା ଦିଆହେଇଥିଲେ ସମସ୍ତେ ପାଇଥିଲେ ବହୁତ ଖୁସି ହେଇଥାନ୍ତା, ବହୁତ ନାଁ ମଧ୍ୟ ନେଇଥାନ୍ତେ। କିନ୍ତୁ ହଠାତ୍ କିନା ଏ ଯେଉଁ ଅଧା ପାନ୍ତିରିଆ କରିକି ବାଟ ମଝିରେ ଛାଡ଼ି ଦେଇକି ସେ ଅଧା ଦେଲେ ଅଧା ଦେଲେନି, ଏଇ ଟାଇପ୍ର ଯେଉଁ ଦ୍ୱନ୍ଦ୍ୱ ଭିତରେ ମହିଳାମାନେ ରହିଲେ, ତା ଜାଣିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 17 ସେପ୍ଟେମ୍ବର 2024 ମସିହା, ଏହି ଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦିଆଯାଇଛି। ତା ପୂର୍ବରୁ ମଧ୍ୟ ଏଇ ସୁଭଦ୍ରା ଯୋଜନା ଇନଷ୍ଟଲମେଣ୍ଟକୁ ନେଇକି ବିଭିନ୍ନ ପ୍ରକାର ଗୁଜବ ମଧ୍ୟ ଉଠିଥିଲା, ଯାହାଫଳରେ ସେ ତାଙ୍କ କଥା ରକ୍ଷା କରିକି 17 ତାରିଖ ଦିନ ସିଏ ପଇସା ଦେଇଦେଲେ। କିନ୍ତୁ ଏଠି ଗୋଟେ କଥା ଉଠୁଛି, ଯେଉଁ ମହିଳାମାନେ ପଇସା ପାଇଲେ ନାହିଁ ଆଉ କିଛି ମହିଳାମାନେ ପଇସା ପାଇଛନ୍ତି। ଯେଉଁ ମହିଳା ପଇସା ପାଇଲେ ନାହିଁ, ତାଙ୍କର ମୁଖ୍ୟତଃ ସେ ଦେଇଥିଲେ କେବେ 24 ଲକ୍ଷ ଲୋକଙ୍କୁ ଦେଇଥିଲେ, କେବଳ 24 ଲକ୍ଷ ମହିଳା ଏଠି ପାଇଥିଲେ। ତା ସହିତ ବାକି ଆଉ କାହାକୁ ଦେଇନାହାନ୍ତି। ଟୋଟାଲ 60 ଲକ୍ଷରୁ 80 ଲକ୍ଷ ଟୋଟାଲ ଆପ୍ଲାଏ ହେଇଛି। କିନ୍ତୁ ସେ ଯେଉଁ ଟାର୍ଗେଟ୍ ଦେଇଛନ୍ତି ଯେ କି ଆମେ ଦେଇଛୁ କିଛି, ତାପରେ ଆମେ ବାକି ପଇସା ସମସ୍ତଙ୍କୁ ଦେବୁ, ପ୍ରଥମ ପର୍ଯ୍ୟାୟରେ କିଛି ଡକୁମେଣ୍ଟ ଭେରିଫିକେସନ୍ ନ କରିକି ସିଏ ସମସ୍ତଙ୍କୁ ଦେବେ ବୋଲି କଥା ଦେଇଛନ୍ତି, ଆଉ ସିଏ ଦେବେ। ବାକି ଯେଉଁ 2000 ଲୋକଙ୍କର କ୍ୟାନସଲ୍ କରାଯାଇଛି, ସେମାନେ ତାଙ୍କର ଫର୍ମରେ ତ୍ରୁଟି ସକାଶେ। ତ୍ରୁଟି କିପରି ତ୍ରୁଟି ରହିଲା ନା, ଯେଉଁଠି ଓଭର ରାଇଟିଂ, ଯେ କି ଗୋଟିଏ ଅକ୍ଷରକୁ ବାର ବାର ସିଏ ଗାରେଇକି ଗାଢ଼ା କରି ଲେଖିବା, ତା ସହିତ ସିଗ୍ନେଚର ମିସ୍ ମ୍ୟାଚ୍, ବିଭିନ୍ନ ପ୍ରକାର ଫର୍ମ କେଉଁଠି ପଛପଟେ ଯେଉଁ ରାଇଟ୍ ଚିହ୍ନ ଅଛି ସେଠି କେଉଁଠି ଗଲତି କରିବା, ଡେଟ୍ ଅଫ୍ ବାର୍ଥ, ଏଇ ଓଭର ରାଇଟିଂ, ଏଇ ମାମଲାରେ 2000 ଫର୍ମ ରିଜେକ୍ଟ କରାଯାଇଛି। କିନ୍ତୁ 2000 ଫର୍ମ ରିଜେକ୍ଟ କରାଯାଇଛି, ବାକି ଫର୍ମ ସୁରକ୍ଷିତ ଅଛି। ତା ସହିତ ଯେଉଁ ଏଇ ଗୁଜବକୁ ନେଇକି ମହିଳାମାନେ ଦିନ ରାତି ଜନସେବା କେନ୍ଦ୍ର ଆଗରେ ଲମ୍ବା ଧାଡ଼ି, ଲମ୍ବା ଲାଇନ୍ ଦେଇକି ସେମାନେ ଶୋଇଥିଲେ, ତାପରେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ, ତାଙ୍କର ଏଠି ତାଙ୍କୁ ବହୁତ ଗୋଟେ ଆଶ୍ୱାସନା ଦିଆଯାଉଛି କି ବ୍ୟସ୍ତ ହୁଅନି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 8 ତାରିଖ, 9 ତାରିଖ, 10 ତାରିଖ 3 ଦିନ ମଧ୍ୟରେ ଆପଣ ଆକାଉଣ୍ଟକୁ ଠକ୍ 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 ହେଇକି 5000 ଟଙ୍କା ଆସିବ। ଯେଉଁମାନେ 5000 ନ ପାଉଛନ୍ତି, 4999 ଟଙ୍କା ଆସିବ। ଟଙ୍କାଟା କମ୍ ହେଇକି ଆସିବ, କାରଣ ଟଙ୍କାଟା ଆଗକୁ ସେ ସେଣ୍ଡ କରାଯାଇଛନ୍ତି। କିନ୍ତୁ 5000 ଆସୁନି, 4900 ଟଙ୍କା ଆସିବ। 4900 ଟଙ୍କା ଆସିବ, ଏହାକୁ ନେଇକି ସମସ୍ତେ ଆରାମସରେ ଏନ୍ଜୟ କରିବେ। ତା ସହିତ ଏଇ ମୋ ଭିଡ଼ିଓକୁ ଦେଖିଲା ପରେ ଅଧିକାଂଶ 10 ତାରିଖ ଦିନ ଦେଖିବେ, ଯେଉଁ ମହିଳାମାନେ ଦ୍ୱନ୍ଦ୍ୱରେ ଥିଲେ, ଯିଏ ଚିନ୍ତାରେ ଥିଲେ କି ମିଳିବ କି ନାହିଁ, ସେମାନେ 10 ତାରିଖ ଦିନ ରକ୍ ଡ୍ୟାନ୍ସ କରିବେ। ଏଇଟା ହେଉଛି ମୋର ଗ୍ୟାରେଣ୍ଟି। ତା ସହିତ ବର୍ତ୍ତମାନ କୌଣସି ଜନସେବା କେନ୍ଦ୍ରକୁ ଯିବାର ଦରକାର ନାହିଁ। ନିଜ ଫୋନରେ ଯାଇକି ଡିବିଟ୍ ଚେକ୍ କରନ୍ତୁ। ଡିବିଟ୍ କେମିତି ଚେକ୍ କରିବେ ନା, ଆଧାର UID ଯେଉଁ ୱେବସାଇଟ୍ ଅଛି ସେଠି ଯିବେ। ଆଧାର ଯେଉଁଠି ଆମର ଅଛି ସିଡ଼ି ଅଛି, ବ୍ୟାଙ୍କ ସିଡ଼ି, ସେଠି ଯାଇକି ମୋବାଇଲ ଆଧାର ନମ୍ବର ଦେଇକି OTP ଦେଇକି ସେ ସିଡ଼ି ଗଲା ପରେ ଦେଖିପାରିବେ ଯେ କି ଆପଣଙ୍କ ମୋବାଇଲ ନମ୍ବର ସିଡ଼ି ଅଛି କି ନାହିଁ। ଯଦି ସିଡ଼ି ଥିବ ଯେଉଁ ବ୍ୟାଙ୍କରେ, ସେ ବ୍ୟାଙ୍କରେ ଯାଇ ତୁରନ୍ତ KYC କରିଦେବେ। କିନ୍ତୁ ଯେଉଁ ବ୍ୟାଙ୍କ ମାନେ ମଧ୍ୟରୁ ଅଛି ଆମର SBI bank, ଯେଉଁ ଷ୍ଟେଟ୍ ବ୍ୟାଙ୍କ ଯଦି ବ୍ୟବହାର କରିଥିବ, ତାଙ୍କର ଯେଉଁମାନେ ସେପ୍ଟେମ୍ବର 1 ତାରିଖ ଦେଇଛନ୍ତି, ତାଙ୍କର ଆଜି ପର୍ଯ୍ୟନ୍ତ ଆଧାର ଡିବିଟି କିମ୍ବା ଲିଙ୍କ କୌଣସି ବ୍ରାଞ୍ଚରେ ହେଇନାହିଁ। କିନ୍ତୁ ଯିଏ ନ ପାଆନ୍ତି, କେବଳ ଷ୍ଟେଟ୍ ବ୍ୟାଙ୍କରେ ଖାତାଧାରୀମାନଙ୍କୁ ନ ପାଇପାରନ୍ତି। ଏଇଟା ହେଉଛି ମୋର ଗ୍ୟାରେଣ୍ଟି, କାହିଁକିନା ରାହାମା ବ୍ୟାଙ୍କରେ ଆଜି ପର୍ଯ୍ୟନ୍ତ ଯେତିକି ସବୁ ଦେଇଥିଲେ ଲିଙ୍କ କରିବା ପାଇଁ, ଏପର୍ଯ୍ୟନ୍ତ କାହାର ହେଇନାହିଁ। ରାହାମା ଷ୍ଟେଟ୍ ବ୍ୟାଙ୍କ ହେଉଛି ସବୁଠାରୁ ବଡ଼ ଚୋର। ଏ ଚୋରମାନଙ୍କୁ ଆଗାମୀ ଦିନରେ ସୁଭଦ୍ରା ପରେ ଆଙ୍କ ଖବର ବୁଝାଯିବ। ତା ପୂର୍ବରୁ ପ୍ରଥମେ ମୋ ଭିଡ଼ିଓଟାକୁ ଭଲ ଯଦି ଲାଗୁଛି, ମା ଭଉଣୀ, ଯେଉଁ ଭାଉଜ ମାଉସୀମାନେ ଅଛନ୍ତି, ସୁଭଦ୍ରା ଯୋଜନା ପାଇବେ 10 ତାରିଖରେ ଡ୍ୟାନ୍ସ କରିବା ସହିତ ମୋ ଭିଡ଼ିଓଟା ଟିକେ ଜୋର ପରିମାଣରେ ସେୟାର କରିଦିଅନ୍ତୁ। ଏ ନ୍ୟୁଜ୍ଟା ସମସ୍ତଙ୍କ ପାଖରେ ପହଞ୍ଚିଯିବ। ଆମ ପ୍ରିୟ ମୋହନ ଚରଣ ମାଝୀକୁ ଟିକେ ଆଶ୍ୱାସନା ମିଳୁ। ମୋ ଭିଡ଼ିଓଟା ସେୟାର କରନ୍ତୁ।